ମୋ ନିର୍ବାଚନ ମଣ୍ଡଳୀରେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଏକ ପାଗଳା ବିଲୁଆ କାମୁଡ଼ିକି 6 ଜଣଙ୍କୁ, ତା ଭିତରେ ସ୍କୁଲ ଛାତ୍ରୀ ବି ଅଛନ୍ତି ଏବଂ ସିନିୟର ସିଟିଜେନ୍ ବି ଅଛନ୍ତି, ବୃଦ୍ଧାମାନେ ବି ଅଛନ୍ତି। ଆଜି ହସ୍ପିଟାଲ ପରିସରକୁ ଆସି ମୁଁ ତାଙ୍କର କେଉଁଭଳି ଭାବରେ ଚିକିତ୍ସା ହେଉଛି ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲି ଏବଂ CDMଙ୍କ ସହିତ କଥା ହେଇଛି। 5 ଜଣ ଆଜି ଘରକୁ ଫେରିଯିବେ, ଜଣେ ଟିକେ ସିରିୟସ୍ ଅଛନ୍ତି, ସିଏ ରହିବେ। ମୁଁ ବନ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛି ଯେଭଳି ଭାବରେ ଆଗାମୀ ଦିନରେ ଏ ପରିସ୍ଥିତି ନ ହେଉ। ପ୍ରକୃତିକୁ ଆମେ କ୍ଷୟ କରୁଛନ୍ତି, ପ୍ରକୃତିରେ ବାସ କରୁଥିବା ବନ୍ୟଜନ୍ତୁ ଆଜି ଆସୁଛନ୍ତି, ଆମର ଜନବସତିକୁ ଆସୁଛନ୍ତି, ଯେଉଁଟାକି ଠିକ୍ କଥା ନୁହେଁ। ଏଥିରେ ଆମର ବି ନିଜସ୍ୱ ଭୂମିକା ଅଛି, ସରକାର ପ୍ରଶାସନଙ୍କର ବି ଭୂମିକା ଅଛି। ଶିଆଳ ସେ ଗୋଟେ ପାଗଳା ହେଇଯାଇଥିଲା ଗୋଟେ ଶିଆଳ, ସେ ବୁଲିକିରି ଗାଈ ଛେଳି ଯାହାକୁ କୁକୁର ସମସ୍ତଙ୍କୁ ସେ କାମୁଡ଼ା କାମୁଡ଼ି କରି ଗାଁ ଭିତରକୁ ପଶିଲା। ଗୋଟେ ପିଲାକୁ ଆସି କାମୁଡ଼ିଥିଲା, ସେ ଯେତେବେଳେ ତାକୁ ଅଟକା ଅଟକି କରେ ସେ ଶିଆଳ ଆଉ ନ ମାନିକିରି ମାନେ ଯିଏ ତା ପାଖକୁ ଗଲା ତାକୁ ଧଇଲା କାମୁଡ଼ିଲା। ମୁଁ ସେ ରକମ ଦୌଡ଼ିକି ଯାଉଥିଲି, ଗୋଟେ ବାଛୁରୀକି ତା ବେକକୁ ଧରିନଥିଲା, ମୁଁ ଯାଇ ତାକୁ ବାଡ଼େଇବା ସମୟରେ କି ସେ ପଳେଇ ଯାଉଥିଲା, ପଳେଇ ଆସି ପୁଣି ରିଟର୍ଣ୍ଣ ଫେରି ମୋତେ ମୋ ପିଚାକୁ କାମୁଡ଼ିକିରି ମୋତେ ପୋଖରୀରେ ପକାଇଦେଲା। 6 ଜଣ ପୁରା ଇଞ୍ଚଳ, ତା ଭିତରେ 2 ଜଣ ସିରିୟସ୍ରେ ଅଛନ୍ତି, ଆଉ 4 ଜଣ ଟିକେ ଭଲରେ ଅଛନ୍ତି, 2 ଜଣ ପୁରା ସିରିୟସ୍ ଅଛନ୍ତି। ସେଟା କୌଣସି ବିଷାକ୍ତ ଖାଦ୍ୟ ଖାଇ ଶିଆଳ ପାଗଳା ହେଇଛି କି କ'ଣ ହେଇଛି ତାର ହେଇଛି ଏରକମ। ବିଲକୁ ଝାଡ଼ା ଯାଇଥିଲି, ଝାଡ଼ା ବସିବା ଟାଇମ୍ର ବସିକି ଝାଡ଼ା ବସିକି ପାଣି ସାରିବା ଟାଇମ୍ର ପାଣି ସାରିକି ଫେରୁଥିଲି, ଆଉ ଫେରିବା ସମୟରେ ମୁଁ ପଛରୁ କାମୁଡ଼ିକି ଧଇଲା। କାମୁଡ଼ିଲା ଯେତେବେଳେ ସେଇଠୁ ମୁଁ ମୋର ପଛୁଆ ପେଲିଦେଲି, ପେଲିବା ସମୟରେ ଫେର ପଛୁଆ ଫେର ଆସିକି ମୋ ବେକକୁ ଧରିବ ବୋଲି ଆକ୍ରମଣ କରିଥିଲା। ଆକ୍ରମଣ କରିବା ଫଳରେ ମୁଁ ତାକୁ ପେଲିଦେଲି, ପେଲିବା ସମୟରେ ଫେର ଆସିଲା, ଫେର ଆସି ମୋର ଫେର ଜଙ୍ଘକୁ ଫେର ଥରେ କାମୁଡ଼ିଲା। ମୁଁ ସେଠି ମୋର ଆକାର କିଛି ନାହିଁ, ମୁଁ ଆଉ କିଛି କରି ନପାରିକି ହାଲ ମାଲ ହେଇକି ସେଇଠୁ କିଛି ସମୟ ପରେ ମୋତେ ଆହୁରି ଫେର ଜବର ଫେର କାମୁଡ଼ିଲା, କାମୁଡ଼ିକି ଫେର ପଳେଇଲା 3-4 ଥର ହେଇକି ତାକୁ ସେଇଠୁ ପେଲିଦେଲି, ଯେତେ ଫେର ଉଲ୍ଟିକି ଫେର ପଳେଇଗଲା। ପଳେଇଗଲା ପରେ ଏଇ ଜଣ 8-10 ଜଣଙ୍କୁ କାମୁଡ଼ିଛି। ମେଡ଼ିକାଲର 6-7 ଜଣ ଆଡ଼ମିସନ୍ ହେଇଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଭଲ ନାହିଁ, ବହୁତ ଅସୁସ୍ଥ ଅଛନ୍ତି।